ଦେଖନ୍ତୁ କଳାହାଣ୍ଡିରେ କଳାହାଣ୍ଡିବାସୀଙ୍କର ଇଚ୍ଛା ଅତି ଶୀଘ୍ର ମେଡ଼ିକାଲ କଲେଜ ହଉ ସେଥିପାଇଁ ଦୀର୍ଘ ଦିନରୁ ଏଇଟା ହେଇଛି ଏବଂ ସେଥିପାଇଁ ଜାରିଙ୍ଗରେ ଗୋଟେ ହେଇଥିଲା ଏବଂ ଯେକୌଣସି କାରଣବଶତଃ ସେଇଟା ହେଇପାରିଲାନି ଦୀର୍ଘ ଦିନ ହେଲା ତାପରେ ପବ୍ଲିକର ପ୍ରେସରାଇଜ୍ ଯୋଗୁଁ ଗଭର୍ଣ୍ଣମେଣ୍ଟ ଭଙ୍ଗାବାରିରେ ଆସି ଚିଫ୍ ମିନିଷ୍ଟର ନିଜେ ଆସି ଉଦ୍ଘାଟନ କରିଯାଇଛନ୍ତି ଦୁଃଖର କଥା ହେଉଛି ଯେତେବେଳେ 5G ସରକାର ବହୁତ ଜୋର ଦେଉଛନ୍ତି ଏବଂ 5G ଅନୁସାରେ ନେଚୁରାଲି ସବୁ କାମ ଯଦି ହୁଅନ୍ତା ତାହେଲେ ବହୁତ ସୁନ୍ଦର ଭାବରେ ସବୁ ଆଗେଇ ଚାଲନ୍ତା ଏହି ମେଡ଼ିକାଲ କଲେଜ ଲାଷ୍ଟ ମୋମେଣ୍ଟରେ ବେଦାନ୍ତକୁ ଅତି ଆଗରୁ କାଢ଼ିବାର କଥା ଆପଣ ଯଦି ପ୍ରୋଗ୍ରେସ୍ ଦେଖିବେ ତାହେଲେ ବେଦାନ୍ତର ପ୍ରୋଗ୍ରେସ୍ ଆଦୌ ହୋଇପାରୁନାହିଁ ଏବଂ ଏଇଟା ଆଗରୁ ସେମାନେ ଏଇଟାକୁ MOU ବନ୍ଦ କରିବାର ଥିଲା ଖାରଜ କରିବାର ଥିଲା ଏବଂ ଅତି ଶୀଘ୍ର ଯେମିତି ଯିଏ କରିପାରିବ ଆଣ୍ଡ ଅଲୱେଜ୍ ଗଭର୍ଣ୍ଣମେଣ୍ଟ ଯଦି ଏଇଟା କରନ୍ତା ବହୁତ ଭଲ ହୁଅନ୍ତା ଆଉ ଯାହା ଶୁଣିବାକୁ ମିଳୁଛି ଯେ PWDକୁ ଏଇଟା ଦିଆହେଇଛି ତ ଅତି ଶୀଘ୍ର 5G ଅନୁସାରେ ଇନ୍ ଟାଇମ୍ ଯେଉଁଟା ଅଛି କଳାହାଣ୍ଡିବାସୀ ହୃଦୟ ଏଇଟା ଏଇଟାକୁ ଅତି ଶୀଘ୍ର ସରକାର ନିଜ ହାତକୁ ନେଇ ଏଇଟା ଯଦି କାର୍ଯ୍ୟକାରୀ କରିବେ ଆଉ ଟାଇମ୍ ସିଡ୍ୟୁଲ୍ ଉପରେ ଯଦି କରିବେ ବେଟର ହେବ ଆଶା ମୁଁ ଜଣେ କଳାହାଣ୍ଡିର ସନ୍ତାନ ହିସାବରେ ଏତିକି ଫିଲ୍ କରୁଛି ଯେ MOU ବାତିଲ ଦ୍ୱାରା କେବେ ବି ମେଡ଼ିକାଲ କଲେଜ ବନ୍ଦ ହେବନି ମେଡ଼ିକାଲ କଲେଜ ସିଡ୍ୟୁଲ୍ ଟାଇମ୍ରେ ହେବ ସେଥିପାଇଁ ସରକାର ସତର୍କ ହୋଇ ଟାଇମ୍ ସିଡ୍ୟୁଲ୍ରେ କରିବା ଉଚିତ ବୋଲି ମୋର ମନ ଆଉ ବିଶ୍ୱାସ।